ପାରାଲିସିସ୍ କୁ ନେଇ ଆପଣ ଚିନ୍ତିତ କି? ପାରାଲିସିସ୍ ହେବାର କାରଣ କ'ଣ? କ'ଣ ଏହାର ଲକ୍ଷଣ? ଷ୍ଟ୍ରୋକ୍ ସହିତ ପାରାଲିସିସ୍ର କ'ଣ ରହିଛି ସମ୍ପର୍କ? କେମିତି କରାଯାଏ ପାରାଲିସିସ୍ର ଚିକିତ୍ସା? ଚିକିତ୍ସା ପରେ ବ୍ୟକ୍ତି ପୂର୍ବାବସ୍ଥାକୁ ଫେରିବା ସମ୍ଭବ କି? ଜାଣିବା ପାଇଁ ଦେଖନ୍ତୁ ଏଥରର ଟପିକ୍ ପାରାଲିସିସ୍ ଭଲ ହେବ କେମିତି। ପରାମର୍ଶ ଦେବେ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ମିତାଲି କର। ଦେଖନ୍ତୁ ପ୍ରେସ୍କ୍ରିପ୍ସନ୍ ଶନିବାର ଅପରାହ୍ନ 3:30।